ପତିକୁ ହତ୍ୟା କରି ପାଣିରେ ଫିଙ୍ଗିଲା ପତ୍ନୀ, ଶ୍ୱଶୁରଙ୍କ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମାହାଟ ପାଖରେ ଥିବା ତାଳଦଣ୍ଡା କେନାଲରୁ ଏକ ଗଳିତ ଶବ ମିଳିଥିଲା। ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଲା ଯେ 11 ତାରିଖରୁ ନିଖୋଜ ଥିବା ଜ୍ଞାନରଞ୍ଜନ ମହାନ୍ତିଙ୍କ ପୁଅ ବିଶ୍ୱରଞ୍ଜନଙ୍କ ଶବ। ତିର୍ତ୍ତୋଲ ମଣିଜଙ୍ଗଠାରେ ଭଡ଼ାରେ ଥିବା ବିଶ୍ୱରଞ୍ଜନଙ୍କ ପତ୍ନୀ ପ୍ରଜ୍ଞା ପରମିତା ନିଖୋଜ ସମ୍ପର୍କରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଶବ ନିକଟରୁ ମିଳିଥିବା ପରିଚୟ ପତ୍ରକୁ ଦେଖି IIC ଭାବଗ୍ରାହୀ ରାଉତ ପରିଚୟ ସ୍ପଷ୍ଟ କରିଛନ୍ତି। ପିତା ଜ୍ଞାନରଞ୍ଜନ ଅଭିଯୋଗ କରିଛନ୍ତି ଯେ ତାଙ୍କ ବୋହୂ ସ୍ୱାମୀଙ୍କୁ ହତ୍ୟା କରିଛି। ତାଙ୍କ ପୁଅ ବାହାରେ ରହୁଥିଲେ। ପାରିବାରିକ ସ୍ଥିତିକୁ ଅନୁଧ୍ୟାନ କରି ବୋହୂର ପର ସହିତ ସମ୍ପର୍କ ହତ୍ୟାକାଣ୍ଡର କାରଣ ବୋଲି ସେ ଅଭିଯୋଗ କରିଛନ୍ତି। ପୋଲିସ ବିଧିଗତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେଉ ବୋଲି ପିତା ଜ୍ଞାନରଞ୍ଜନ ଅନୁରୋଧ କରିଛନ୍ତି। 7:30 ବେଳେ ପୁଣି ଫୋନ କରିଦେଲା, ମା ସାଙ୍ଗରେ କଥାବାର୍ତ୍ତା ହେଲା, କହିଲା ଆଉ ବୋଉ ଆଉ ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ହଉଛି, ସେ ତାର ଲଭର ସାଙ୍ଗରେ କଥାବାର୍ତ୍ତା ହଉଛି, ତା ଭିତରେ ଆଉ ବାପା ଆଉ ଭାଇକିରି ଯୋଉ ଯାଇଥିଲେ ବାହାଘର ଦେଖିବାକୁ ତାକୁ ଠଉରେଇ ପାରିଲେନି, ସେ ପିଲାଟା ଭଲ ପିଲା ନୁହଁ। ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ।